ପୀଠରେ 12 ବର୍ଷର ପୁଅ 12 ବର୍ଷର ପୁଅ ଭଗବାନଙ୍କର ପାଦ ପଦ୍ମ ତଳେ ଶରଣାପନ୍ନ ହେଲା ଡାକୁଛି ବିହାରୀ ଜଗଦୀଶ୍ୱର କାଳିଆ ସାନ୍ତଙ୍କର ପାଦ ପଦ୍ମ ତଳେ ଲଗେଇ ଦେଇଛି ହେଲା ପ୍ରଭୁ ତୋରି କ୍ଷେତ୍ରକୁ ଆଜି ଧାଇଁ ଆସିଛି କାହିଁକି କହିଲେ ଅଭିମାନ ମାନ ରକ୍ଷା ହେବ ଏବେ ପ୍ରଭୁ ନିରାଗ୍ନି ବିହାରୀ ହରି ହେ ତୋର ପାଦ ପଦ୍ମେ ଧାରି ଅଛି ଲୟ ରହି ଏବେ ଭଗବାନଙ୍କ ପାଦ ପଦ୍ମ ତଳେ ଶରଣାପନ୍ନ ହେଇଛି କହିଲା ପ୍ରଭୁ ତୋରି ଆଶାରେ ଆଜି ତୋରି ଅଭୟ ପାଦ ପଦ୍ମ ତଳେ ଅଧିଆ ପଡିଛି 12 ବର୍ଷର ପୁଅ ବ୍ରାହ୍ମଣ ଘରର ପୁଅ ବାବା କଟଗଣେଶ ନିକଟରେ ଅଧିଆ ପଡିଛି ବାବାରେ କାହିଁକି ଅଧିଆ ପଡିଛି ଟିକେ ଆଗକୁ ଗଲେ ଶୁଣିବା ଭଗବାନ କୋଟି କହିବ ଭୋଗୀ ଜଗଦୀଶ୍ୱର କାଳିଆ ସାନ୍ତଙ୍କର ପାଦ ପଦ୍ମ ତଳେ ଲୟଟା ଖାଲିଲା ଡାକୁଛି 12 ବର୍ଷର ବ୍ରାହ୍ମଣ ପୁଅ ଅଧିଆ ପଡିଛି କଟଗଣେଶ ନିକଟରେ ପ୍ରଭୁଙ୍କୁ ଡାକିଲା ଏମିତି ଡାକୁଛି ଅତି ଦୁଃଖରେ ମ୍ରିୟମାନ ହେଇକରି ଡାକୁଛି ଆପଣ ମାନଙ୍କର 12 ବର୍ଷର ପୁଅ ଆରତ ତ୍ରାଣ 34 କଣ କହିଲେ ଶତ୍ରୁବର ଗଲା ପ୍ରଭୁ ଚରଣେ
କାକୁତି ମିନତି ଏଇ ପାର୍ଥୀ ହୋଇକି ଡାକିଲା ବେଲା ତୁମରା ସେଇ ପ୍ରଭୁ ଯୋଉ ପ୍ରଭୁ ଇଏ ଜଗତରେ ଅନେକ ବିପଦରୁ ଭକ୍ତମାନ ଖିଆ କରିଛି। ଆପଣ ମାନଙ୍କର ଗୋଟାଏ ପଦ ଏ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ପୂର୍ବେ ନର ସିଂହା ରୂପେ ସର୍ବଶ୍ରେଷ୍ଠ ଜାତିରେ ବ୍ରାହ୍ମଣ ପିଲା ବଟ ଗଣେଶ ନିକଟରେ ଅଧିଆ ପଡ଼ିଛି। ପ୍ରଭୁ ଆଉ ଅପେକ୍ଷା କଲେ ଏ ବାବା ଆସିକରି ଜ୍ଞାନୀ ବାବା ମୋର କହନ୍ତି ଗୋଟେ କହିବ ଭଗି ଜଗଦୀଶ୍ୱର କାଳିଆ ସାନ୍ତ ବଟ ଗଣେଶ ନିକଟରେ ପହଞ୍ଚିଲେ 12 ବର୍ଷର ପୁଅ ଅଧିଆ ପଡ଼ିଛି। ଜଳ ତୁଳସୀ ପର୍ଯ୍ୟନ୍ତ ପାଇକରି 7 ଦିନ ବିତିଲା। ମାର ମାନ ମହତ୍ଵକୁ ରକ୍ଷା କରିବା ପାଇଁ 12 ବର୍ଷର ପୁଅ ଅଧିଆ ପଡ଼ିଛି। ଡାକିଲେ ଡାକିଲେ ଆପଣ ମାନଙ୍କର ନୀଳାଦ୍ରି ବିହାରୀ ଜଗଦୀଶ୍ୱର କାଳିଆ ସାନ୍ତ। ସେ କିଏ? ସେ ଅନ୍ୟ କେହି ନୁହଁ, ଆପଣ ମାନଙ୍କର ପରିଚିତ ପଞ୍ଚସଖା ଯୁଗର ଅନ୍ୟତମ ମହାଭାଗ ପୁରୁଷ ଆପଣ ମାନଙ୍କର 12 ବର୍ଷର ପୁଅ ଜଗନ୍ନାଥ। ବଟ ଗଣେଶ ନିକଟରେ ଅଧିଆ ପଡ଼ିଛି। ପ୍ରଭୁ ଡାକିଲେ ଦାସ ଦାସେ ଦାସେ ବୋଲି ଯେତେବେଳେ ଜ୍ଞାନୀ ବାପା ଡାକିଦେଲେ ନୀଳାଦ୍ରି ବିହାରୀ ଜଗଦୀଶ୍ୱର କାଳିଆ ସାନ୍ତ ଡାକିବାର ଲାଗିଲେ। 12 ବର୍ଷର ପୁଅ ଚିନ୍ତା କଲା ମତେ ତ କେହି ଚିହ୍ନି ନାହାନ୍ତି, ମତେ ଅବା କିଏ ଜାଣିବ। ମା ଏ କ୍ଷେତ୍ରକୁ ପ୍ରତ୍ୟେକ ଦିନ ଭାଗବତ ଶୁଣିବାକୁ ଆସେ, ହେଲେ ମତେ ଏ କ୍ଷେତ୍ରରେ କେହି ଚିହ୍ନି ନାହାନ୍ତି। ଦାସେ ମୁଁ ସତ, ମୁଁ ଜଗନ୍ନାଥ ଦାସ ସତ୍ୟ, ହେଲେ ପୁରୀରେ ତ କେତେ ଦାସ ଅଛନ୍ତି, କୋଉ ଦାସକୁ ପ୍ରଭୁ କିଏ ଡାକୁଛି କେ ଜାଣି। ଆଉ ଥରେ ଦାସ ବୋଲି ଡାକିଲେ 12 ବର୍ଷର ପୁଅ ଜ୍ଞାନୀ ବାବା ମଥାଟାକୁ ଟେକିଲେ। ଯେତେବେଳେ ମଥାଟାକୁ ଟେକିଲେ ଆପଣ ମାନଙ୍କ ରସ କଲ୍ଲୋଳ ଦୀନ କୃଷ୍ଣ ଦାସ ଗୋଟିଏ ଶରଦ ଚନ୍ଦ୍ରଦିନୀ ମୁଖ ଶ୍ରୀଅଙ୍ଗ ଅଭିନବଧନ। ଦେଖୁଛି 12 ବର୍ଷର ପୁଅ ଘଟିତ ଦେବିତ ବସନ ବିରାଜେ ବଳେ ହତ ବଲ୍ଲୀ ଯେ ସନ କଣ୍ଠ
उठिकरी प्रणाम टे कला प्रणाम करवा अवसर प्रभु जगदीश्वर कालिया शाम को पचारे गोसाई घर पुओ तुम ना जहा मोना सिया अति आतुर किंबा है ये डाकिलो ये प्रभु पचारे छोटिया पिलाटा 12 वर्षर पुओ दास न खाई न पी जमा तुलसी को पान करी बट गणेश निकट रे अभिया पड़ी तो 7 दिन बीती गला कोन असुविधा आइछि कह तमर कोन असुविधा आइछि पर जोड़ीला से दिन ब्राह्मण संप्रदायर पिला जगन्नाथ दास प्रभु मोर कोन हिची तते कहिबा पड़िबो मोर कोन हेछि तू कोन जानिनु कहले अंतरज्यामी मन अंतरज्यामी मन ठाकुर अभिराम परमहंस कहले अंतरज्यामी मन कथा जानो सत्य अंतर कथा क्षणक मध्य जानी तमे जानो नहीं जानो आपण मानकर जाजपुर जिल्ला कवि कृष्ण प्रसाद बस से तो अंतर जे आमी जतिन्द्र सारा तिनी भुवन किछि तो हे बात मात्र देखो न खदर गण न खदर
ସତ ସଂଘ ବିନୁ ଲଭିନ ପାରେ ମୋର ତନୁ ଆରେ ଲଭିନ ପାରେ ମୋର ଶାସ୍ତ୍ରରେ ଲେଖାଇଛି ଏ ଜୀବ ସତ୍ସଙ୍ଗ ବିନୁ ଏ ଜୀବର ଉଦ୍ଧାର ପାଇଁ ଏକାନ୍ତ ଆବଶ୍ୟକ ସତ୍ସଙ୍ଗ।